ସୀମା ପାଲଟିଛି ଅଭିଶାପ। ସ୍ୱାଧୀନତାର ସ୍ୱାଦ ଚାଖିନଥିବା ଗ୍ରାମବାସୀ ଏବେ ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ବିକାଶ କ'ଣ ଏମାନେ ବୁଝନ୍ତିନି। ଆମେ କହୁଛୁ ରାୟଗଡ଼ା ସଦର ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତ ଅନ୍ତର୍ଗତ ପଣସଗୁଡ଼ା ଗାଁର କାହାଣୀ। ଏହି ଗାଁ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେଭଳି କିଛି ଆଖିଦୃଶିଆ ସାହାଯ୍ୟ ପାଉନାହାନ୍ତି। କେବଳ ପିଡିଏସ୍ ଚାଉଳକୁ ବାଦ୍ ଦେଲେ ଏଠି ସରକାରୀ ଯୋଜନା ଯେମିତି ସାତ ସପନ ପାଲଟିଛି। ସୀମାରେ ବସବାସ କରୁଥିବା ପଣସଗୁଡ଼ାର ବାର ପରିବାର ଏବଂ ବଡ଼ ଲୁକୁଟିର ପଡ଼ା ଗାଁର ଛଅ ପରିବାର ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ବ୍ଲକ ପ୍ରଶାସନ ଏମାନଙ୍କୁ ଆଳ ଆଖିରେ ଦେଖୁନଥିବା ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ସୁବିଧା ନାହିଁ ଆଉ ପାଣିପାଗ ବି ବେଶ ଅସୁବିଧା ହେଉଛି। ଯଦି ବର୍ଷା ହେବ ତ ଯାଇ ଆସା କରିହେବ ନାହିଁ ନଦୀ ଆଡ଼େ ବି, ଆଉ ରାସ୍ତା ମିଶା ଭଲଟା ନାହିଁ। ଟିକେ ଇଆଡ଼େ ସିଆଡ଼େ ଯିବାକୁ ବି ଅସୁବିଧା, ହସ୍ପିଟାଲ ଯିବାକୁ ହଉ କୁଆଡ଼େ ହଉ ଯିବାକୁ ହଉ ବେଶୀ ଅସୁବିଧା ହେଉଛି। ନାହିଁ ଅଙ୍ଗନବାଡ଼ି ନାହିଁ ଯେ ସେ ଗାଁ ଦୂର କକା ଅଛି, ସେଟା କେତେ ବାଟ ହବ ଗୋଟେ 4-3 କିଲୋମିଟର। ସରପଞ୍ଚ ଇଲେକ୍ସନ୍ ରୋଡ଼ ଟାଇମ୍ରେ ଆସିଲେ ବି ସେଟା ରୋଡ଼ ଆମକୁ ନାହିଁ, ରୋଡ଼ ଦେବୁ କି ନାହିଁ ବୋଲି କହିଲେ ବି ଦେବ ବୋଲି କହିବି ଦେବି ନାହିଁ। ଆମ୍ବୁଲାନ୍ସ ବି ଆସି ନାହିଁ କି ଗାଡ଼ି ବି ଆସି ନାହିଁ, ସେଟା ପାଇଁ ଚାଲିକି ଯିବି। ଗାଁରେ ରାସ୍ତା ସମସ୍ୟା ଏକ ପ୍ରମୁଖ ସମସ୍ୟା। ସୀମାନ୍ତର 2 କିଲୋମିଟର ପରେ ପଣସଗୁଡ଼ା ଗାଁ ରହିଥିବା ବେଳେ ଏହି ରାସ୍ତା ମରଣ ଯନ୍ତା ପାଲଟିଛି। ପକ୍କା ରାସ୍ତା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିପାରୁନି। ଗାଁରେ 2ଟି ନଳକୂପ ଥିବା ବେଳେ ସେଥିରୁ ଗୋଟିଏ ଅଚଳ, ଅନ୍ୟ ଏକ ନଳକୂପରୁ ଦୂଷିତ ପାଣି ବାହାରୁଥିବା ବେଳେ ଲୋକେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି, ଫଳରେ ଅନେକ ସମୟରେ ଚର୍ମରୋଗରେ ଆକ୍ରାନ୍ତ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ପାଇଁ ସେମିତି କିଛି ବ୍ୟବସ୍ଥା ନଥିବା ବେଳେ କମଳମତୀ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ର ମାଡ଼ି ନାହାନ୍ତି। ଗାଁରେ ବିଦ୍ୟୁତ୍ ଖୁଣ୍ଟ ରହିଛି, ହେଲେ ଅନେକ ସମୟରେ ଲୋକେ ଅନ୍ଧାରରେ ଜୀବନ କାଟୁଛନ୍ତି। ଇଲେକ୍ସନ୍ ସମୟରେ ସେ ସରପଞ୍ଚ ସନ୍ତିକୁ ଦେଖା ହେବ ସିନା, ଏବେ 3 ବର୍ଷ ହୋଇଯାଇଛି ସରପଞ୍ଚ ଆଉ ଆମ ଗାଁ ପାଦ ପକାଇ ନାହିଁ। ଆମର ରହିବା ଅସୁବିଧା, ଏଠି ବନଗିର ପାଣି ବନଗିର ବି ମାସକୁ ମାସ ରିପେୟାର ଆସୁଛି, ସେ ରିପେୟାର ଆସିଲା ବେଳକୁ ଆଉ ନଦୀର ପାଣି ପିଉଥିଲେ ଆଉ ଆମକୁ କାଶ ସର୍ଦି ସବୁ କାଚ କୁଣ୍ଡେ ହେଇଛ, ସେ ସେମିତିକାର ଅସୁବିଧା ଆସିଥିଲେ ବି ଆମେ ମେଡ଼ିକାଲକୁ ଯିବୁ ବୋଲେ ବି ଆଉ ଆମକୁ ଯା ଆସା କରିବାକୁ ବହୁତ ବଡ଼ କଷ୍ଟ। ପଣସଗୁଡ଼ା ଗ୍ରାମବାସୀଙ୍କ ଦୁଃଖ ଦୂର କରିବାରେ ପ୍ରଶାସନ ନିଜ ବିଫଳତାର ପରିଚୟ ଦେଇଛି। ଏପଟେ ପଡ଼ୋଶୀ ଆନ୍ଧ୍ର ପଣଗୁଡ଼ାବାସୀଙ୍କୁ ଆନ୍ଧ୍ରରେ ମିଶିବାକୁ କହୁଥିବା ବେଳେ ଲୋକେ 1 ଦଶନ୍ଧି ହେବ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ଆଗାମୀ ଦିନରେ ସରକାର ଦାବି ପୂରଣ ନ କଲେ ଲୋକେ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।